ଦିନକର କଥା। ପୁଷି ମାଉସୀ ଆଉ ବିଲୁଆ ନାନା ପରସ୍ପର ଅତି ଘନିଷ୍ଠ ବନ୍ଧୁ। ବାରଟା ଆଜି ସୋମବାର ପଡ଼ିଯାଇଛି। ବିଲୁଆ ନାନା ଆଉ ପୁଷି ମାଉସୀ ଏମାନେ ସୋମବାରରେ ଆଇଁଷ ଖାଆନ୍ତି ନାହିଁ। କି ଯୋଗରେ ଆଜି ମଣିଷ ପଡ଼ିଲା। ବିଲୁଆ ନାନା ବଜାରରୁ 2ଟି ସୋୟାବିନ ପ୍ୟାକେଟ ଆଣି ପୁଷି ମାଉସୀକି ଦେଇ କହୁଛି, ଏ ପୁଷି ମାଉସୀ ଆଜି ଟିକେ ଭଲ କି ରୋଷେଇ କରିଦବୁ। ଏହା ଶୁଣି ପୁଷି ମାଉସୀ କହିଲା, ତୁ ସବୁ ମସଲା ସଜାଡ, ମୁଁ ରୋଷେଇ କରିଦେବି। ତାପରେ ବିଲୁଆ ନାନା ବଜାରରୁ ସବୁ ମସଲା ଆଣି ସଜଡ଼ା ସଜଡ଼ି କଲା ଆଉ ସୋୟାବିନ କି ପାଣିରେ ଭେଦେଇ ରଖିଲା ଆଉ ତାପରେ ମସଲା ବାଟି ରଖିଲା। ତାପରେ ବିଲୁଆ ନାନା ଅପେକ୍ଷା କରି ବସିଲା କେତେବେଳେ ପୁଷି ମାଉସୀ ଆସିବ ଆଉ ରୋଷେଇ କରିବ। ହେଲେ ପୁଷି ମାଉସୀ ବିରାଡ଼ି ବୈଷ୍ଣବ ପାଳିଲା ପରି ବିଲୁଆ ଆଗରେ ସମ୍ବାର ଦେଖେଇ ହେଉଛି, ହେଲେ ପଡ଼ିଶା ଘରେ ଶିକାର ଥିବା ଶୁଖୁଆକୁ ଝାମ୍ପ ମାରି ଖାଇଲାଣି। ଆମେ ତ ଛୋଟବେଳେ ବର୍ଣ୍ଣବୋଧରେ ପଢିଥିଲେ, ବିଲୁଆ ବଡ଼ ଚତୁର, ପୋଡ଼ ବଡ଼ ମଧୁର, ହେଲେ ଏଠି ତ